ସମ୍ବଲପୁର ଜିଲ୍ଲା ପାଇଁ ଗର୍ବ ତଥା ଗୌରବ ଆଣିଲେ କୁନି ଲେଖକ ଆହାନ। ଆହାନଙ୍କୁ ମାତ୍ର 8 ବର୍ଷ ହେଉଥିବା ବେଳେ ଏକ ଇଂରାଜୀ ପୁସ୍ତକ ଲେଖି ସେ ସାରା ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆହାନ ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାରୁ ଘରେ ଥିବାବେଳେ ଏକ ଇଂରାଜୀ ପୁସ୍ତକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ସମ୍ବଲପୁର କୁନି ଲେଖକ ଆହାନଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ୱେନ୍ ୟୁ ଟ୍ରାଏ ୟୁ କ୍ୟାନ୍ ଫ୍ଲାଏ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରାପ୍ତ ହୋଇଛି। ମାତ୍ର 8 ବର୍ଷ ବୟସରେ ସ୍ୱଚରିତ ପୁସ୍ତକ ପ୍ରକାଶ କରି ପୂର୍ବରୁ ପ୍ରଶଂସା ସାଉଁଟିଥିବା ଆହାନଙ୍କ ଉଦ୍ୟମକୁ ପ୍ରଶଂସା କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ। ତାଙ୍କ ନାମ ରେକର୍ଡ ବୁକ୍ରେ ସ୍ଥାନ ପାଇବା ସହ ପୁରସ୍କାର ସ୍ୱରୂପ ମାନପତ୍ର, ମେଡାଲ, କଲମ, ବ୍ୟାଚ୍ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆହାନଙ୍କ ପିତା ଦେବାନନ୍ଦ ସାହୁ ଭୁବନେଶ୍ୱରରେ ଅବସ୍ଥିତ ଟାଟା କନ୍ସଲ୍ଟାନ୍ସି ସର୍ଭିସ୍ରେ କାର୍ଯ୍ୟରତ ଥିବାବେଳେ ମା' ପ୍ରଜ୍ଞା ପଟ୍ଟନାୟକ ଜଣେ ଲେଖିକା। 5 ବର୍ଷରୁ ଲେଖା ଆରମ୍ଭ କରିଥିବା ଆହାନ ଆଗାମୀ ଦିନରେ ଆହୁରି ପୁସ୍ତକ ରଚନା କରିବାର ଲକ୍ଷ୍ୟ ରଖିଛନ୍ତି। ମୋ ନାଁ ଆହାନ। ମୁଁ ଏ ପୁରସ୍କାର ପାଇଲି କାରଣ ବହି ଲେଖିଲି। କୋରୋନା ଟାଇମ୍ରେ ଯେତେବେଳେ ମୋତେ ବୋର୍ ଲାଗୁଥିଲା ବୋଲି ମୁଁ ଟିକେ ଷ୍ଟୋରି ଲେଖିକି ବହି ଛାପିଲି ଭାବିଲି ବହି ଛାପିବା ଲାଗି ଭାବିଲି। ୱେନ୍ ୟୁ ଟ୍ରାଏ ୟୁ କ୍ୟାନ୍ ଫ୍ଲାଏ ବିଷୟବସ୍ତୁ ଅଛି ବହିରେ। କାଇଣ୍ଡନେସ୍, ହେଲ୍ପନେସ୍। ମୋତେ ବହୁତ ଖୁସି ଲାଗୁଛି। ମୋ ଘର ଲୋକ ଏନକରେଜ୍ ମୋତେ କରିଥିଲେ। ସଫ୍ଟୱେର୍ ଇଞ୍ଜିନିୟର ବନବି ଆଉ ରାଇଟର୍ ବି ଗୋଟେ ବନବି। ମୋ ନାଁ ପ୍ରଜ୍ଞା ପଟ୍ଟନାୟକ। ସେ ଗୋଟେ ବହି ଲେଖିଛି ଛୋଟ ଛୁଆମାନଙ୍କର ଲାଗି, ଗୋଟେ ସର୍ଟ ଷ୍ଟୋରି ବହି ଲେଖିଛି ୱେନ୍ ୟୁ ଟ୍ରାଏ ୟୁ କ୍ୟାନ୍ ଫ୍ଲାଏ ବୋଲିକରି। ସେଥିରେ 16 ଛୋଟ ଛୋଟ ଗପ ଅଛି ଛୁଆମାନଙ୍କ ଲାଗି। ସେ ବହିଟା ପବ୍ଲିଶ କରିଥିଲା ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ତାରି ଉଦ୍ୟମ ଲାଗି ତାକୁ ପ୍ରଶଂସା କରିକରି ତାକୁ ଏଇ ପୁରସ୍କାରଟା ଦେଇଛନ୍। ଏଇଟା ତାର ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବହିରେ ବି ଆଇବା। ତାକୁ ମେଡ଼ାଲ ସାର୍ଟିଫିକେଟ୍ ସାଙ୍ଗେ କଲମ ଆଉ ବ୍ୟାଚ୍ ଦେଇଛନ୍। ଗୋଟେ ପ୍ରଶଂସା ଲାଗି ପ୍ରଶଂସାପତ୍ର ସାଙ୍ଗେ ଗୋଟେ ତାର ଆଇଡେଣ୍ଟିଟି କାର୍ଡ଼ ବି ଦେଇଛନ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ର। ତ ଇ ବାବୁ ଛୁଆ ବେଲୁ ଲେଖାଲେଖି କରୁଥିଲା। 5 ବର୍ଷ ବୟସରୁ ସେ ଟିକେ ଲେଖା ଆରମ୍ଭ କରିଥିଲା ନା। ଏନ୍ତା ଯେନ୍ କବିତା ପାଠୋତ୍ସବ ମାନକେ ବି ସାମିଲ ହେଇଛି। ଆଉ ଇ ଯେନ୍ କରୋନା ସମୟରେ କାଣା ହେଲା, ସେ ଘରେ ବହୁତ ସମୟ ରହିଲା ବେଲେ ସେ ବହୁତ ଲେଖାଲେଖି କଲା। ତ କହିଲା ଆମକୁ କି ମୋର ଗୋଟେ ବହିଟେ ଛପାମି। ତ ସେଥିଲାଗି ଆମେ ତାକୁ ଏନକରେଜ୍ କଲୁ, ଫେର୍ ସେ ବହିଟା ବାହାରିଲା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।